କଥାରେ ଅଛି ଚାଷ କାମ ଝାର କେଡ଼େ ସୁକ୍ତାର ହେଲେ ଚାଷ କରି ଦୁଇ ପଇସା କମାନି କରି ନିଜର କୁଟୁମ୍ ଚଲାବାର ଆଶ କରିଥିବା ଚାଷୀ ଇହାତେ ନିରାଶ। ଧାନ ଚାଷନେ ବିପିଏଚ୍ ରୋଗ ଲାଗି ଫସଲ ନୁକସାନ ହେଲା ଉତାରୁ ଇହାତେ ଚିନ୍ତାନେ ଚାଷୀ ଭର୍ଣ୍ଣା ଲାଗି ଦାବି କରିଛନ୍ କଳାହାଣ୍ଡି ଜିଲ୍ଲା ଧରମଗଡ଼ ଚାଷୀ। ବିପିଏଚ୍ ରୋଗ ଲାଗି ହେକ୍ଟର ହେକ୍ଟର ଧାନ ଚାଷ ନୁକସାନ। ଖେତ୍କେ ପାଇନ୍ ସୁବିଧା ନାଇଥିବାନୁ ଚାଷୀ ଗୁଲଗୁଲା। ବାର ବାର ବିଭାଗ ପାସେ ଦାବି କଲେ ଭିଲ ନାଇଁ ଶୁନବାର କେହି। ଭର୍ଣ୍ଣା ନାଇଁ ଦେଲେ ଆନ୍ଦୋଳନର ଧମକ ଦେଲେ ଧରମଗଡ଼ ଚାଷୀ। ଧରମଗଡ଼ ବ୍ଲକର ଚାଷୀମାନେ ଏ ବଛର ଖରିଫ ଚାଷ କରିଥିଲେ। ମହାଜନୀ ବ୍ୟାଙ୍କ ନୁ ଧାର ଉଧାରି କରି ଚାଷ କରିଥିବାର ଚାଷୀ ଭଲ ଦୁଇ ପଇସା କମାନି କରିବେ ବୋଲି ଆଶ ରଖିଥିଲେ। ହେଲେ ଧାନ ଚାଷୀ ବିପିଏଚ୍ ରୋଗ ଲାଗି ଗଲା ଉତାରୁ ହଜାର ହଜାର ହେକ୍ଟର ଜହ ଚାଷ ଇହାଦେ ପୁରା ନୁକସାନ ହୋଇଯାଇଛେ। ପଚିଶ ବଛରର ବିଜେଡି ସରକାର କେନ୍ସି ଜଳସେଚନ ବ୍ୟବସ୍ଥା ନାଇଁ କଲେ। ବର୍ଷା ପାଇନ ଉପରେ ଚାଷ ଲାଗି ନିର୍ଭର କଲେ ସଭେ। ଯାହା ଲାଗି ଇହାଦେ କେନ୍ତା ଧାର ଉଧାରି ଶୁଝବେ ଆର୍ କେନ୍ତା କୁଟୁମ୍ ଚଲାବେ ସେ ଚିନ୍ତା ନେ ଚାଷୀ। ଚାଷ କଲୁ ଆମେ ଯେତିକି କରବାକେ କରଲୁ, ଋଣ ବାଡ଼ କରିକରି ଫିର୍ ବିହନ ପାତଲ ଖତ ମୁଁ ଯୋଗାଇଲୁ, ଲାଷ୍ଟ ନା ଆଜ୍ଞା ରୋଗ ଧରଲା। ରୋଗ ଧରଲା ଫିର୍ ଆଜ୍ଞା କେତେ ଲୋକର ମାସକନ୍ଦିଆ ଫିନି ଆଣିଲୁ, ଋଣ ଫିନି ଆଣିଲୁ, ଆରେ ଔଷଧ ପତ୍ର ମାରିଲୁ, ତିନି ଥର ଚାର ଥର ଫିର୍ ମାରିଲୁ, କେନ୍ ସରକାର ଫିର୍ ଆଜ୍ଞା ଆମର ଏରିଆକେ ଆଙ୍କିନି ଦେଖ୍ବା। ଏ ବୁଦ୍ଧି କାଁ ଠେତା ଏଇଟା ଆମର ମୋର ପରିବାର ଆଜ୍ଞା ଆଠ ପରିବାର ଆସୁ, ମୋର ଦୁଇଟା ଡୋଲି ବିବେଚ ଖେଇଦାଲନା, ଚଲ୍ବି କେନ୍ତା କରି? ପୁରା ତ ପୋଏଲ ହେଇଗଲା ଆଜ୍ଞା, କେନ୍ତା ସବୁ ତିନ ଏକର ଜାଗା ଆଜ୍ଞା, ମୁଇଁ କେନ୍ତା କରି ଚଲ୍ବି, କେନ୍ତା କରି ବୁଲ୍ବି? ଆରେ ଆଜ୍ଞା ତ ଡିସ୍ପାପ ମୁଇଁ କୁଟୁମ୍ ଆସ ଦଶଟା, କେନ୍ ହିସାବରେ ଚଲ୍ବି ଆଜ୍ଞା? ପୁରା ତ ପୋଏଲ ହେଇଗଲା ଆଜ୍ଞା। ନି ଆଜ୍ଞା ଔଷଧ କିଣି ଆଣି ଦେଖ ମାରି ଦେଖୁଛୁ ନେଇ ତିନ ଡୋଜ୍ ହେଲା ଯେ ଆଜ୍ଞା, ଏଇଟା ମୋର ହେଲା ଔଷଧ ନି କାମ ଦେବାର ହେ ଅନା ମାରି ମାରି ଦେଖୁଛ ତ ଏନ୍ତା ବ୍ୟୟା ଭିତ୍ତି ହେଇଯାଇଛି। ଏବେ ତ ଆଜ୍ଞା ଖାନା ଖୁଇଛୁ, ଏବେ ମରିଲେ ତେନ୍ ପୁଣି ଛାଡ଼ି ଦେଲୁ ନା ଗୋଟେ ଡୋଲି ଆରି ନେଇ ଆସେ ଆଜ୍ଞା। ଔଷଧ ପତ୍ର ମାରି ମାରି ଦୁଇ ଏକର ପଚିଶ ତିରିଶ ମିନିଟ୍ ଖଣ୍ଡେ ହେବା, ମୋଟା ହେବା ତିନି ଏକର ପାଖାପାଖି, ତ କିରା ପତଙ୍ଗ ସବୁ ଖେତିଛେ, ଔଷଧ ମାରି ମାରି ତ କାମ ନେଇ ଦେବାର ନା? ଅଫିସର ବି ବୁଝିବାର କିଛି ନାହିଁ ଆଜ୍ଞା, କେନ୍ ବି ବୁଝିବାର କିଛି ନାହିଁ। ଆରୁ ଇତି ଦେଶ ବିଦେଶ ଯିବା କଥା ସତ ଆଜ୍ଞା, କିଏ କହିଲେ ମାନବାନି, କାହାର କଥା ଶୁଣବାରନି, ଭେଲ ଡବୁଲ ଫେଲ ଡବୁଲ କିଏ ବି ଶୁଣବାରନି। ଆରୁ ଇତି ଉପାୟ କେନ୍ଟା ଆଜ୍ଞା, ସାନା ସ୍ୱରୂପ କେନ୍ତା ପରିବାର ପୋଷମୁ ଏବେ, ଯେନ୍ ବାଟ ବି ଆମେ ଦେଶ ବିଦେଶ ଗଲେ ସିନା ଆଜ୍ଞା, ଉପାୟ ନେଇ। ଆରୁ କମ୍ ବର୍ଷା ଲାଗି କଳାହାଣ୍ଡିର କେତେ ଜାଗାରେ ମଡ୍ଡି ସ୍ଥିତି ଦେଖାଦେଇଛେ। କୋକ୍ସରା ବ୍ଲକ ଚାଷୀମାନେ ମଡ୍ଡି ଘୋଷଣା ସାଙ୍ଗେ ଇନ୍ସୁରାନ୍ସ ପଇସା ଦାବି କରିଛନ୍। ଆର ଆଡ଼େ ଚାଷ ଜମିକେ ବୁଲି ନୁକସାନର ହିସାବ କରି ସରକାରୀ ସହାୟତା ଦେବା ଲାଗି ଦାବି କରିଛନ୍ ଚାଷୀ। ନୁକସାନର ହିସାବ କରି ରିପୋର୍ଟ ଆଇଲେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ଧରମଗଡ଼ କୃଷି ଜିଲ୍ଲା ଅଧିକାରୀ। ତିନି ଏକର ଖଣ୍ଡେ ଚାଷ କରିଛେ ସାର୍, ତ ସେ ଜାଗାରେ ମୋର ଏକ ଏକର ପୁରା ଯେନ୍ତା ହେଇଗଲା ନା, ମାର୍ଚିସ୍ ମାରିଦେଲେ ଜଳି ଯିବା ଜାଣିଲେ, ତ ଔଷଧ ତୁମେ ପ୍ରାୟ ତିନି ଥର ଲେଖା ମାରିଲି, କେତେ ଲୋନ୍ ବେଲ କରିକରି ମୁଇଁ ଚାଷ ଖଣ୍ଡେ ପାଇଲେ ମୋର ପରିବାର ପୋଷିବି ବୋଲିକରି ମୁଇଁ ଭାବିଥିଲି। ମାତର କଷି ସବୁ ଏଇଟା କଥା ତ ଆଜ୍ଞା, ଦେଖନ୍ ଯଦି ଆମକେ ଯଦି କିଛି ଯଦି ଗଭର୍ଣ୍ଣମେଣ୍ଟର ସହାୟତା ଯଦି ନି ମିଳିବା ବେଲେ ଆଜ୍ଞା, ଆମେ ପୁରା ନିରୁପାୟ ଆର୍ କିଛି କରିନିପାରୁ ଜାଣିଲି। ଅଫିସର ପତ୍ର ଲେଖିଆ ବୋଲଛେ ଆଜ୍ଞା, ଅଫିସର ଅନ୍ତ ଆସବାର ନିନା ଆଜ୍ଞା, ନି ତ ଆସବାର ନା ଆମର ଲାଗି ଦେଖି ପ୍ରକାର ଔଷଧ ମୁଇଁ ନା ନି ଜାଣିନା, ସୁପର କାଁଟା ଅନେ ସେ ଲେତର ସୁପର ସେ ଇଏରେ ବିପେସର ସିସି ଅନ ମାରିଲି ନା, ଗୁଣ ପାଉଡର ମାରିଲି ନା, ସରକାର ଜାନ ପୋଷବା ହେଲେ ପୋଷବା ନା, ଆର୍ କାଁ କର୍ମୁ? ତା ବର୍ତ୍ତମାନ ଯାହା ପାଣିପାଗର ଅବସ୍ଥା ଯାହା ରହିଛି, ପ୍ରାୟ ବିପିଏଚ୍ ଆମର ସବୁ ଏରିଆରେ ପ୍ରାୟ ଲାଗିଛି ଏବଂ ସବୁ ଜମିରେ ଅଳ୍ପ କାମ ଟିକେ ଟିକେ ଲାଗିଛି, ସେଥିପାଇଁ ଆମେ ଆମର ଫିଲ୍ଡ କର୍ମଚାରୀ ଯେଉଁମାନେ ରହିଛନ୍ତି ତାକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯାଇ ଚାଷୀମାନଙ୍କୁ ବୁଝାଉଛନ୍ତି ଏବଂ ସରକାରଙ୍କ ତରଫରୁ ଆମର ଯେଉଁ ସବସିଡ଼ି ରହିବା ପେଷ୍ଟିସାଇଡ଼୍ସ ପାଇଁ ଯେଉଁ ସବସିଡ଼ି ଅଛି ତାହା ମଧ୍ୟ ଆମେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ, ଯାହାଫଳରେ ସେମାନେ ହେକ୍ଟର ପିଛା ହଜାର ଟଙ୍କା ସବସିଡ଼ି ପାଉଛନ୍ତି। ଜଲ୍ଦି ସମସ୍ୟା ବୁଝି ସହାୟତା ନାଇଁ ଦେଲେ ଆଇଲା ଦିନେ ଆନ୍ଦୋଳନ ହେବା ବୋଲି କହିଛନ୍ ଚାଷୀ। ଧରମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।